¡Todos son el marido no hay! ଆମେ କଣ ପାଠ ପଢ଼ଉନୁ, ଆମେ କଣ କ୍ଲାସ କରୁନୁ, ସରକାର ଆମକୁ ସବୁ କାମରେ ନିୟୋଜିତ କରୁଛନ୍ତି, ତଥାପି ଆମେ ଶ୍ରମିକ ଠୁ କମ ଦରମା ପାଉଛୁ। ପାଞ୍ଚଟା କ୍ଲାସକୁ ଦିଟା ଶିକ୍ଷକ କେତେଟା ସବଜେକ୍ଟ ପଢ଼ିଲା, କେତେ ପିରିୟଡ ଆମେ କରୁଛୁ। ଆଣିଥିବେ ଟଙ୍କା ଧର୍ମ ଟଙ୍କା କର୍ମ ଟଙ୍କା ହିଁ ପରମ ତପ ଯଶ୍ୟ ଗୃହେ ଟଙ୍କା ନାସ୍ତି ହା ଟଙ୍କା ଟକ ଟକାୟତେ। ପ୍ରାଥମିକ ଶିକ୍ଷକ ମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ରାଜ୍ୟରେ 56,000 ପ୍ରାଥମିକ ସ୍କୁଲରେ ଏବେ ତାଲା ଝୁଲୁଛି। ଆବଦ୍ଧ ପୁଅ ହେଲେ ବି ତାକୁ କିଛି ଦିଆଯାଏ, ତା ମାନେ କ'ଣ ସରକାରଙ୍କ ନଲେଜରେ ନାହିଁ ଗୋଟେ ପ୍ରାଥମିକ ଶିକ୍ଷକ ବୋଲି କିଛି ଅଛି? 5T ନାଁରେ ଖାଲି ରଙ୍ଗ ରଙ୍ଗ ବୋଳା ହେଇକି କୋଟି କୋଟି ଟଙ୍କାର ଆତ୍ମସାତ କରାଯାଉଛି। ସରକାର ଯେପର୍ଯ୍ୟନ୍ତ ଆମର କଥା ନ ଶୁଣୁଛନ୍ତି ଆମେ ଓହରିବୁ ନାହିଁ। ପ୍ରତ୍ୟାଖ୍ୟାତ ଶିକ୍ଷକ ଜଟଣୀରୁ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8:00।